ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି 12 ଜଣ ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। କଶିପଦା ପଞ୍ଚାୟତ ହାଇସ୍କୁଲରେ ଚେତା ହରାଇଲେ 12 ଜଣ ଦଶମ ଶ୍ରେଣୀର ଛାତ୍ରୀ। ସମସ୍ତଙ୍କୁ ରୂପସା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ରୂପସାସ୍ଥିତ କଶିପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଭଳି ଆଜି ଦିନ 10ଟା ସମୟରେ ପିଲାମାନଙ୍କର ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ ଉପରେ ଥିବା ରୁମ୍ରେ ଦଶମ ଶ୍ରେଣୀର ପିଲାମାନେ ପାଠ ପଢ଼ୁଥିଲେ। ଶିକ୍ଷକ ମଧ୍ୟ ପାଠ ପଢ଼ାଇବାକୁ ଯାଇଥିଲେ। ହେଲେ ପିଲାମାନେ ପ୍ରବଳ ଗରମ ଯୋଗୁଁ ପାଟିତୁଣ୍ଡ କରିବାରୁ ପିଲାମାନଙ୍କୁ ତଳେ ଥିବା କମନ୍ ରୁମ୍କୁ ଆଣିଥିଲେ ଶିକ୍ଷକ। ତେବେ କମନ୍ ରୁମ୍କୁ ଆସିବା ପରେ ଜଣେ ପରେ ଜଣେ ଛାତ୍ରୀଙ୍କର ଛାତି ଓ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। 12 ଜଣ ଛାତ୍ରୀ ବେହୋସ ମଧ୍ୟ ହୋଇଯାଇଥିଲେ। ଏଭଳି ଘଟଣା ଦେଖି ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଅଭିଭାବକମାନଙ୍କୁ ଖବର ଦେଇ ରୂପସା ମେଡିକାଲକୁ ଛାତ୍ରୀମାନଙ୍କୁ ଆଣିଥିଲେ। ମେଡିକାଲରେ 2 ଜଣ ଛାତ୍ରୀ ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲକୁ ପଠାଯାଇଥିବା ବେଳେ ଅନ୍ୟମାନେ ରୂପସା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ବହୁ ଲୋକ ବହୁ କଥା ଚର୍ଚ୍ଚା କରୁଥିବା ବେଳେ ଡାକ୍ତର କିନ୍ତୁ କହିଛନ୍ତି ଡିହାଇଡ୍ରେସନ ଯୋଗୁଁ ଏ ଘଟଣା ଘଟିଛି। Bureau report, Narada news. ବହୁତ ଜୋର ଗରମ, ମାନେ ଏତେ ଜୋର ଗରମ 2 ଦିନ ହେଲା ହଉଛି। ଏଇ କ୍ଲାସରେ ଯେତେ ଛୁଆ ପଢୁଛନ୍ତି, ଏତେ ଗରମରେ ସେ ଅଣନିଶ୍ୱାସୀ ହେଇ ପଡୁଛନ୍ତି। ସେଥିପାଇଁ 8-10 ଜଣ ଛୁଆକୁ ମେଡିକାଲ ନେଇକି ଆସିଲେ। ମୁଁ ଆସିଲି, ଦେଖିଲି ଗରମରେ ହଉଛି, ଗରମରେ ହଉଛି। ଯଦି ପୂର୍ବ ସରକାର 5T କଲେ, ସ୍କୁଲ ବାଗେଇଲେ, ସବୁ କଲେ ଠିକ ଅଛି। ଆମେ ଏ ସରକାର ଅନୁରୋଧ କରୁଛୁ, ଏ ଛୁଆମାନଙ୍କୁ ନେଇ କିଛି ଧର ଥଣ୍ଡା ଏସି ବେଶୀ ବ୍ୟବସ୍ଥା ଟିକେ କରନ୍ତୁ, ଛୁଆମାନେ ଠିକରେ ପାଠ ପଢି ପାରିବେ ଆଉ ଏ ସନଷ୍ଟ୍ରୋକ ମନଷ୍ଟ୍ରୋକ କିଛି ହବାର ନାହିଁ। ଆଗରୁ କେତେବେଳେ ସେ ସ୍କୁଲରେ? ନା, ଏ ଘଟଣା କେବେ ହେଇନାହିଁ, ପ୍ରଥମ ଥର ପାଇଁ ଆଜି ହେଇଛି। ଗରମ ବହୁତ ଜୋର ହେଇଛି ନା, ଗରମ ଆଜି ସାଧାରଣ ଲୋକ ଆମେ ସମସ୍ତେ ତ ଧଇଁ ସଇଁ ଯାଉଛନ୍ତି ଆଉ ଏ ଗରମରେ। ମୁଁ ଯେତେ ଦୂର ଜାଣିଲି, ଅନୁମାନ କଲି, ସେ କ୍ଲାସ୍ ଭିତରେ, ଦଶମ ଶ୍ରେଣୀ କ୍ଲାସ୍ ଭିତରେ ପ୍ରବଳ ଗରମ ହେଉଛି। ଦି ମହଲା ବିଶିଷ୍ଟ, ଉପରେ ପିଲାମାନେ ଯେଉଁ ବସୁଛନ୍ତି, ବହୁତ ଜୋର ଗରମ ହେଉଛି। ଆମେ ସେଠି, ମୁଁ ସେଠି ଗଲି ଅନୁଧ୍ୟାନ କରିବା ପାଇଁ ସେ କ୍ଲାସ୍ ଭିତରକୁ, ଆମେ 10 ମିନିଟ୍ ରହିପାରିଲୁନି, ସେ ଅଣନିଶ୍ୱାସୀ ହେଇଗଲୁ। ତେଣୁ ସେମାନେ ଯେଉଁ ରହିଛନ୍ତି 12ଟା ପର୍ଯ୍ୟନ୍ତ ଖରାରେ, ସେଥିପାଇଁ ସେମାନଙ୍କୁ ଡିହାଇଡ୍ରେସନ୍ ହେଇଯାଇଛି ଆଉ ଅଣନିଶ୍ୱାସୀରେ ସେମାନେ ଯାହା କିଛି। ଆଗରୁ କେତେବେଳେ ଏଇ ଘଟଣା ଘଟିଛି? ନାଇଁ, ମୁଁ ଆଜି ବହୁତ ପିଲାମାନେ ବସୁଥିଲେ, ପୁଣି ପୂର୍ବରୁ ମଧ୍ୟ ଗରମ ହଉଥିଲା। ନାଇଁ, ସେଇ ଆମର ଗ୍ରୀଷ୍ମ ଛୁଟିଟା ଯେଉଁ ରହିଯାଉଛି ଏପ୍ରିଲରୁ ମେ ଜୁନ୍ ପର୍ଯ୍ୟନ୍ତ, ସେଠାରେ ପିଲାମାନେ ଆସନ୍ତିନି। ବର୍ତ୍ତମାନ ଯେଉଁ କ୍ଲାସ୍ ଟାଇମ୍ରେ ଏତେ ଜୋର ଗରମ ଯେ ହେଉଛି, ସେଥିପାଇଁ। କୁହାଯାଉଛି ସେ ରୁମରେ ଭେଣ୍ଟିଲେସନ ନାହିଁ, ଯାହା ଫଳରେ ଗରମ ପ୍ରବଳ ରହୁଛି। ଏ ବିଷୟରେ ଆପଣମାନେ କେତେବେଳେ ଦୃଷ୍ଟି ଧ୍ୟାନ ଦେଇଛନ୍ତି କି? ନା, ସେଥିପ୍ରତି ଆମେ ଅବଶ୍ୟ ଧ୍ୟାନ ଦେଇନୁ, କାରଣ କାଚ ଲଗା ହେଇଛି ସେ, ଆମେ ଆଉ ସେଇଟାକୁ ଏତେ ଦିନ ଇଏ କରୁନୁ। ତଥାପି ୟା ପରେ ଆମେ ଜଣେଇବୁ, ବିଓଡିଓଙ୍କୁ ଜଣେଇବୁ ଆଉ ଉପରସ୍ଥ ଯଦି କେହି ଜଣେଇବେ, ସମସ୍ତଙ୍କୁ ଜଣେଇକି ଏ ବାବଦରେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ହେଇଛି, ଛୁଆ ତ ସକାଳେ ଖାଇ ପିଇ ଭଲ ଆସିଲା। ଆସିଲା ପରେ ମୋତେ 3ଟା ବେଳେ ଦିଦି ଫୋନ ମାରିକି କହିଲେ ଯେ ବହୁତ ଜୋର ଗରମ ହେଇଛି, ତେଣୁ ଆମେ ଛୁଆମାନଙ୍କୁ ସ୍କୁଲ ଛୁଟି କରିଦେଉଛୁ। ଏଇ କଥା ମୋତେ କହିଲେ। ତାପରେ କହିଲା ପରେ ମୁଁ ଆଥର ରିଟର୍ନ କଲି ଫୋନ ଯେ ସବୁ ଗାର୍ଡ଼ିଆନକୁ କହିଛନ୍ତି ନା ମୋତେ ଏକଲା? ନା, ମୁଁ ଆମ 10 କ୍ଲାସର ସବୁ ଗାର୍ଡ଼ିଆନକୁ ଜଣେଇ ଦେଇଛୁ। ତାପରେ ତାଙ୍କର ସାଙ୍ଗ ଛୁଆ ଗୁଡ଼ା ଯାଉଥିଲେ ରାସ୍ତାରେ, ଆମ ଘରକୁ ଗଲେ ଯେ ସୁଚିରେଖା ଦେହ ଖରାପ, ମେଡିକାଲରେ ଅଛି। ଏହା ଶୁଣିକି ମୁଁ ଆସିଲି। କଣ ହଉଛି ଝିଅର ବୋଲି ଜାଣିଲେ? ଛାତି କିଛି ହଉଛି, ତା ପେଟ କିଛି ହଉଛି। ଆମେ ତ ଯେତେବେଳେ ହେଲା କିଛି ଜାଣିନେ। ଛୁଆ ତ ଏବେ କିଛି କହିପାରୁନାହିଁ ଯେ କ୍ଲିୟର ଯେ ମୋର ଏଇ ରୋଗ ହଉଛି କି ସେଇଆ ହଉଛି, ଚାହୁଁ ବି ନାହିଁ, ଖାଲି ବେଳେ ବେଳେ କାନ୍ଦିକି ଚିତ୍କାର କରୁଛି। ମାନେ ଏଇଭଳିଆ ସମସ୍ତ ପ୍ରାୟ ଝିଅଙ୍କର ହେଇଛି, 10-12 ଜଣଙ୍କ ଝିଅଙ୍କର ହେଇଛି। ମୁଁ ତ ଜାଣିନାହିଁ, ମୋ ଛୁଆ ଠାରୁ କେବଳ ମୁଁ ଦେଖୁଛି ଏଇଠି ଆସିକି। କଣ ହେଇଥାଇପାରେ ବୋଲି ଭାବୁଛନ୍ତି? କଣ ହେଇପାରିଥାଏ ମୁଁ ଆଉ ଜାଣିବି? ସ୍କୁଲ ଲୋକ ଖାଇକି କିସ କରୁଛନ୍ତି ମୁଁ ଜାଣିନି ନାହିଁ। ସ୍କୁଲର MC ଯିଏ ଅଛନ୍ତି ଅନ୍ତ ସାର୍, ମୋତେ କଲ୍ କରିକି କହିଲେ 12:50 ପାଖାପାଖି ହେଇଯିବ, ମ୍ୟାଡ଼ାମ୍ ଟିକେ ଆସନ୍ତୁ, ପିଲାଙ୍କର କ'ଣ ଏମିତି ଛାତି ବଥା କରୁଛି ଆଉ ହସ୍ପିଟାଲରେ ଆମେ ଅଛୁ। ତ ମୁଁ ତାଙ୍କ ଇନଫର୍ମେସନ୍ ପାଇକି, ତାଙ୍କ କଲ୍ ପାଇକି, ମୁଁ ଠିକ୍ ଅଛି ସାର୍, ଆପଣ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ପିଲା ଆମର 2 ଜଣ ସାଲାଇନ୍ ଲାଗିଥିଲେ। ତ ତାପରେ ମୁଁ ଯାଇକି ନିଜେ ଡକ୍ଟର ସାର୍ଙ୍କୁ ପୁଣି ମିଟ୍ କଲି। ସାର୍ଙ୍କୁ ପଚାରିଲି, ଆକ୍ଚୁଆଲି ସାର୍ ଆଉ ସିମ୍ପଟମ୍ କ'ଣ, କ'ଣ ପାଇଁ ପିଲାଙ୍କର ଏମିତି ହେଉଛି? ନା ଦିଦି, କିଛି ନୁହେଁ, ଡିହାଇଡ୍ରେସନ୍, ଖରା ଯେହେତୁ ପ୍ରବଳ ହେଉଛି। ଆଉ ତେଣୁ ଆସିଲା ପରେ ମୁଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁ ବସିଥିଲେ, ମୁଁ ତାଙ୍କୁ କହିଲି ଯେ କ'ଣ ଖାଇଥିଲେ ସକାଳୁ, ପିଲା କ'ଣ ଖାଇକି ଆସିଥିଲେ? ନା, କିଛି ମୁଢ଼ି ଆଉ କ'ଣ କିଏ ଭଜା ଏମିତି କ'ଣ ଖାଇକି ଆସିଥିଲେ। ଏଇ ହଉଛି କଥା। ତାପରେ ତ ଜଣ ପରେ ଜଣେ ପିଲା ଆପଣଙ୍କ ଆଗରେ ସବୁ କେତେ ପିଲା? ଏପର୍ଯ୍ୟନ୍ତ 7 ଜଣ ପଠେଇଛି। 12 ଜଣ ମ୍ୟାଡ଼ାମ ପିଲା। 12 ଜଣ ଯୋଉ ପିଲା କିଛି ଥିଲେ ସେ ଟୋଟାଲ 12 ଜଣ ଏଠି ମେଡିକାଲ ମେଡିକାଲକୁ ଆମ ଆଖି ଆଗରେ 7 ଜଣ ଆସିଛନ୍ତି। ଏବେ ସ୍ୱାସ୍ଥ୍ୟ କେମିତି କଣ ରହିଛି? ଏବେ ପିଲା ସବୁ ରିକଭରି ହେଇକି ତ ଏବେ ଲାଷ୍ଟ ଯୋଉ ପିଲା ସେ ତ ଡିସଚାର୍ଜ ହେଇକି ଏବେ ମ୍ୟାଡ଼ାମ କିଛି କହୁଛନ୍ତି ସେ ଯେ ରୁମରେ ଭେଣ୍ଟିଲେସନ ନାହିଁ ବୋଲି ଯୋଉ ପ୍ରବଳ ଗରମରୁ ଛୁଆମାନେ ଏଭଳି ହେଉଛନ୍ତି। ହଁ, ଆକ୍ଚୁଆଲି ତାକୁ କିଛି ଦୃଷ୍ଟି ଦେବେ କି? ମୁଁ ନିହାତି ଜଣେଇବି ଉପର ଅଫିସରକୁ। ଗରମ ତ ନିଶ୍ଚିତ ହଉଛି ସବୁଆଡେ, 2 ଦିନ ହେଲା ପ୍ରବଳ ଗରମ ହଉଛି। ଆଉ ତ କହିବି ସାର୍, କହିବି।